ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ସାଲଟ ମାଧ୍ୟମରେ ଆଗେ ମ୍ୟାଡ଼ାମ ସ୍ୱାଧୀନତା ଦିବସର ସ୍ୱାଗତ ଜଣାଇଲେ। ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଏଇନା ମଧ୍ୟାହ୍ନ ସମୟ। ବର୍ତ୍ତମାନ ସୁନା କ'ଣ ବ୍ୟଞ୍ଜନ ପ୍ରସ୍ତୁତ କରିଛି, ଆସନ୍ତୁ ଯିବା। ବର୍ତ୍ତମାନ ଗରମ ଗରମ ଉଷୁନା ଭାତ ପ୍ରସ୍ତୁତ ହେଇଛି, ତାପରେ ଟିକେ ଲେମ୍ବୁ ମଧ୍ୟ ରହିଛି। ଏଠି ଆଜି ବଢ଼ିଆ ବଢ଼ିଆ ହରଡ଼ ଡାଲି ଜିରା ଲଙ୍କା ଦ୍ୱାରା ଟିକେ ବଘରା ହେଇକି ପୁରା ବଢ଼ିଆ ଲାଗୁଛି। ଏଇ ପାଖକୁ ଆସନ୍ତୁ, ଦେଖିବେ ଏଇଠି ଅଛି ଆଳୁ ଚୋଖା। ଏଇଟା ଟମାଟର ପଡ଼ିଛି, ପିଆଜ ଶୁଖିଲା ଲଙ୍କା ପଡ଼ିକି ଏଇଟା ଛୁଙ୍କ ଦିଆହେଇକି କରାହେଇଛି ଆଳୁ ଚୋଖା। ଆ ପାଖରେ ରହିଛି ଗୋଟା ପାମ୍ପଡ଼ ଛଣା ହେଇକି ରହିଛି। ଆ ପାଖରେ ଦେଖ। ଆଜି କିନ୍ତୁ ଶାଗଟା ସ୍ପେଶାଲ ହେଇଛି, ମୋ ପସନ୍ଦର। ଆଜି ଶାଗରେ କଖାରୁ, ଭେଣ୍ଡି, ଛଞ୍ଚିନ୍ଦ୍ରା, ଜହ୍ନି, ବାଇଗଣ, ଆଳୁ ସବୁ ପଡ଼ିଛି। କଖାରୁ ଡଙ୍କ, କଖାରୁ ଶାଗ, ରସୁଣ ବଘରା ହେଇକି ଶାଗଟି ହେଇଛି। ରସୁଣ ବଘରା ହେଇ ବା ବଢ଼ିଆ ହେଇଛି। ଏଇପଟେ ଆସିଲା କ'ଣ ହେଇଛି, ଏଇଟା କୁହନ୍ତୁ। ଆଳୁ ଚିପ୍ସ। ଆଳୁ ଚିପ୍ସ। ଏପଟରେ କଲରା ଚିପ୍ସ। ସେଇଠି ଅମୃତଭଣ୍ଡା ସିଝା ଖଣ୍ଡେ ରହିଛି। ରହିଛି, ହଁ। ଆଉ ଏଇଠି ଗୋଟେ ଭଲ ତରକାରୀଟି ମଧ୍ୟ ଦେଖାଯାଉଛି, ପୁରା ଟପ୍ ତରକାରୀଟା। ଆଜି ସୋୟାବିନ୍ ଆଳୁ ସ୍ୱାଧୀନତା ଦିବସର ସ୍ପେଶାଲ ତରକାରୀ ହେଇଛି, ସୋୟାବିନ୍ ଆଳୁ ତରକାରୀ। ବାସ୍, ଆଉ ସାଲଡଟି ତ ପୁରା ଏକଦମ ତିରଙ୍ଗାର ରଙ୍ଗରେ ରଙ୍ଗେଇ ହେଇଛି ଆଉ। ସବୁଠାରୁ ସ୍ପେଶାଲ ଏଇଟା ମୋ ଝିଅ ଦ୍ୱାରା ହେଇଛି, ଯୋଉଟା କି ତ୍ରିରଙ୍ଗା ପତାକାକୁ ଆମେ ସାଲଟ ମାଧ୍ୟମରେ ପ୍ରତିପାଦିତ କରୁଛୁ। ହଁ। ହଉ, ଆପଣମାନେ ଦେଖି ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ।